ଆଜ୍ଞା ସତ୍ୟର ଜୟ ହେବା ପାଇଁ ବୋଲିକିରି ଦୀପିକା ଆମର 108 ଦୀପ ଆଜି ଜାଳିଛି। ଯେହେତୁ ସକାଳୁ ମାନେ କାଲି ତ ଗଣେଶ ପୂଜା କରିଥିଲୁ, ଗଣେଶ ପୂଜା କଲା ପରେ ସନ୍ଧ୍ୟା ଭିତରେ ଆପଣଙ୍କ ଦେଖିଥିବେ କେମିତି ମାନେ ତାର୍ପାଳ ଫଡ଼ଫଡ଼ାକିରି ଛିରିକିରି ତାଙ୍କ ଦିହର ମାନେ କୁଆଡ଼େ ସକାଳୁ ଗାୟବ ହୋଇଯାଇଛନ୍ତି। ସେଥିପାଇଁ ସଦ୍ବୁଦ୍ଧି ଦେବା ପାଇଁ ଦୀପିକା ତାର ପିଲା ପାଇଁ ଆଉ ଦିନେଶ ପାଇଁ ସେଥିପାଇଁ ଆଜି 108 ଦୀପ ଜାଳିଛନ୍ତି। ଆଉ ଭଗବାନ ମୋର ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ଯୁଆଡ଼େ ଅଛନ୍ତି ସିଆଡ଼େ ବୁଲିକିରି ପଳେଇ ଆସନ୍ତୁ, ତାଙ୍କ ଘର ମାନେ ତା ସ୍ୱାମୀ କି ତା ସ୍ୱାମୀ ମାନେ ତାକୁ ଦେଖାଦେଉ, ତା ପିଲାର ପରିଚୟ ଦେଉ। ସେଥିପାଇଁ ବୋଲି ଆମେ ଏଠି ରହୁଛୁ ଆଜ୍ଞା, 108 ଦୀପ ଜାଳିଛୁ, ତାର ମାନେ ଦୁଃଖରେ ଦୁଃଖୀ ସୁଖରେ ସୁଖୀ ଜନସାଧାରଣ ବରମ୍ପୁରବାସୀ ଦେଶଭରା ସାହି ସମସ୍ତେ ସମର୍ଥନ ସହଯୋଗରେ ହାତ ବଢ଼ାଇଛନ୍ତି। ଆଉ ସେଥିରେ କ'ଣ କହିବି, ଯେତେ କହିଲେ ହେଲେ ମଧ୍ୟ ମାନେ ଆଉ ଭାଷା ନାହିଁ, ଯାହା ହେଲେ ମଧ୍ୟ ଆଜି ସହଯୋଗ କରିଛନ୍ତି, 108 ଦୀପ ଜାଳିଛି, ମନୋକାମନା ପୂର୍ଣ୍ଣ ହେବ, ସତ୍ୟର ଜୟ ହେବ, ମୋ ପିଲାକୁ ନାତିକି ନ୍ୟାୟ ମିଳିବ, ଦୀପିକାକୁ ନ୍ୟାୟ ମିଳିବ। ଆଉ ତାପରେ ଜୟ ହେବା ପାଇଁ ତ କହୁଛି କୋର୍ଟରୁ ରାୟ ଆସିନି, ରାୟ ଆସିଲେ ଆପଣମାନେ ଦେଖିପାରିବେ ମୋ ଦୀପିକା ସତ୍ୟର ଜୟ ହେବ କିଏ ଭିତରୁ।